କେଉଁ ଧାତୁ ତରଳ ଅବସ୍ଥାରେ ରହିଥାଏ? ପାରଦ ତରଳ ଅବସ୍ଥାରେ ରହିଥାଏ। ଛାତ୍ରମାନେ କେଉଁ ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବା ଆବଶ୍ୟକ? ଛାତ୍ରମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବା ଆବଶ୍ୟକ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ଥର୍ମୋମିଟରରେ ବ୍ୟବହାର କରାଯାଉଥିବା ତରଳ ପଦାର୍ଥର ନାମ କ'ଣ? ଥର୍ମୋମିଟରରେ ବ୍ୟବହାର କରାଯାଉଥିବା ତରଳ ପଦାର୍ଥର ନାମ ପାରଦ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଶୀତନିଦ୍ରା ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତନିଦ୍ରା ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କେଉଁ ହରମୋନ୍ ଅଭାବ ହେଲେ ମଧୁମେହ ରୋଗ ହୋଇଥାଏ? ଇନ୍ସୁଲିନ୍ ହରମୋନ୍ ଅଭାବ ହେଲେ ମଧୁମେହ ରୋଗ ହୋଇଥାଏ। ଓଜୋନ ସ୍ତର କେଉଁ ରୋଗରୁ ଆମକୁ ରକ୍ଷା କରିଥାଏ? ଓଜୋନ ସ୍ତର ଆମକୁ କର୍କଟ ରୋଗରୁ ରକ୍ଷା କରିଥାଏ। କେଉଁ ରକ୍ତ ବର୍ଗର ବ୍ୟକ୍ତିଙ୍କ ରକ୍ତରେ ଆଣ୍ଟିବଡି ନଥାଏ? ଏ ବି ରକ୍ତ ବର୍ଗର ବ୍ୟକ୍ତିଙ୍କ ରକ୍ତରେ ଆଣ୍ଟିବଡି ନଥାଏ। ପିଆଜର ଗୁଣସୂତ୍ର ସଂଖ୍ୟା କେତେ? ପିଆଜର ଗୁଣସୂତ୍ର ସଂଖ୍ୟା 16। ରକ୍ତର pH କେତେ ଥାଏ? ରକ୍ତର pH 7.3 ରୁ 7.5 ରହିଥାଏ।